କେମିତି ସୁଝିବୁ ସାର୍? ଆମେ ଆମର କିଛି ନାହିଁ, ମୁଁ ସ୍କୁଲରେ ଭାତ ରାନ୍ଧିକି ସାର୍ ଦେଉଛି, ମୁଁ ଏମିତି ହଇରାଣରେ ପଡ଼ିଛି ଆଉ। ପୁଅ ହେଲେ ଆମର ବିଲ ବାକି ନାହିଁ, ପୁଅ ହେଲେ ଯାଇକି କାମ କରିଲା, ପୁଅକୁ ତାକୁ ବତେଇ ଦେଇକିରି ତାଠୁ ହେଲେ ତା ନାଁରେ ଲକ୍ଷେ ଟଙ୍କା ପକେଇ ଦେଇଛି। ଆମକୁ ଲୋନ୍ ଦବ ବୋଲିକିରି କରିକିରି ବାହା କଲି ଝିଅଟାକୁ, ଯେ କହିଲା ଟଙ୍କା ଦେବି ବୋଲିକି ଲୋନ୍ କରିବାକୁ କହିଲା, କହିଲା ଦଶ ହଜାର ଦେବି, କୋଡ଼ିଏ ହଜାର ଦେଇପାରିବି ବୋଲି ଦଶ ହଜାର ଟଙ୍କା ଦେଲା। ମୋ ନାଁରେ କରିଛି ଅନେଶତ ହଜାର, ମୋ ପୁଅକୁ ନେଇକି ରଖିଲା ତା ଜାଗାରେ, କାମଦାମ କରେଇଲା, ତାକୁ ଠକା ଭଣ୍ଡା କରିକି ତାକୁ କ'ଣ କୋଡ଼ିଏ ହଜାର ଟଙ୍କା ଦେଇକିରି ତା ନାଁରେ କରିଛି ନବେ ଅଶୀ ଅଶୀ ନବେ ହଜାର। ଆପଣ ପୁଅ ନାଁରେ? ପୁଅ ନାଁରେ, ଦୁଇ ଜଣ ଯାକ ନାଁରେ କରିକିରି ପଇସା ନେଇଛି। ଆମେ ସାର୍ ଗରିବ ଲୋକ, ଆମେ ସୁଯୋଗ ଉଠୁ ବୋଲି ଅନୁରୋଧ କରୁଛୁ। କେତେ ଦିନ ହେଲାଣି ହେଲାଣି ଲୋନ୍? ଲୋନ୍ ଆମକୁ ମୋତେ ଦେଇଛି ଦଶ ହଜାର ହେଲାଣି, ତିନି ବର୍ଷ ହବ ଏଇ ମାର୍ଚ୍ଚ ମାସକୁ। ଦଶ ହଜାର ନା କୋଡ଼ିଏ ହଜାର? ଦଶ ହଜାର। ଦଶ ହଜାର ଦେଇଥିଲା ଯେ ଏବେ ହେଇନଥିଲା ଏ କାମ, ମାଗୁଥିଲା ଆମକୁ ଲେଉଟ ପାଉଟ କରିବୁ ବୋଲି, କହିଲା ଦିଅ ଆମେ ଲେଉଟ ପାଉଟ କରିବୁ। ତାଙ୍କଠୁ ଆମେ ନେଇଥିଲି କୋଡ଼ିଏ ହଜାର ଟଙ୍କା, ଝିଅ ବାହା କରିଥିଲି, କହିଲା ଲେଉଟ ପାଉଟ କରିକି ଆମେ ପଇସା ମୁଁ କାଟି ଏଇଠୁ ଲୋନ୍ ନେଇଥିଲେ, ହଁ କାଟିଦେବି ବୋଲି କହିଥିଲେ। ବ୍ୟାଙ୍କରୁ ନେଇ ଯାଇଥିଲୁ ଆଣିଥିଲୁ ଅଟୋମେଟିକ, ଯେ ଆମକୁ ଆଉ ଦେଲେନି ପଇସା, ଆମକୁ ନାହିଁ କଲେ, କହିଲେ ନାଇଁ ଆଉ ଦେବୁନି ତମର ପଇସା ବୋଲି ଦେଲେନି ଆମକୁ। ଏଇ ଦଶ ହଜାର ଟଙ୍କା ମୋର ଦଶ ହଜାର ଲୋନ୍ ଆପଣ ନେଇଥିଲେ, କିନ୍ତୁ ଅଶୀ ହଜାର କରିଦେଇଛନ୍ତି ଖାତାରେ, ପଞ୍ଚାଅଶୀ ପଞ୍ଚାନବେ ହଜାର ପଞ୍ଚାନବେ ହଜାର କରିଦେବି। କେମିତି ଆପଣ ସୁଝିବେ? କେମିତି ହେବେ? କେମିତି ସୁଝିବୁ ସାର୍? ଆମେ ଆମର କିଛି ନାହିଁ, ମୁଁ ସ୍କୁଲରେ ଭାତ ରାନ୍ଧିକି ସାର୍ ଦେଉଛି, ମୁଁ ଏମିତି ହଇରାଣରେ ପଡ଼ିଛି ଆଉ। ପୁଅ ହେଲେ ଆମର ବିଲ ବାକି ନାହିଁ, ପୁଅ ହେଲେ ଯାଇକି କାମ କରିଲା, ପୁଅକୁ ତାକୁ ବତେଇ ଦେଇକିରି ତାଠୁ ହେଲେ ତା ନାଁରେ ଲକ୍ଷେ ଟଙ୍କା ପକେଇ ଦେଇଛି। ପୁଅ କେଉଁଠି କାମ କରୁଛି? ବାହାରେ? ପୁଅ ବାହାରେ ଅଛି, ଏଠି କରୁଥିଲା ଯେ ପଳି ଆସିଲା, ଗଣ୍ଡଗୋଳିଆ ହେଇକି ପଳି ଆସିଲା, ତା ନାଁରେ ପକେଇ ଦେଇଛି ନବେ ପଞ୍ଚାନବେ ହଜାର ଟଙ୍କା। ଆଚ୍ଛା, ଏବେ ଆଉ ଆପଣ ଲୋନ୍ ସୁଝି ପାରିବେନି? ନାଇଁ ଆଜ୍ଞା, ଆମେ ତ ନେଇନାହାନ୍ତି, ସୁଝିବେ କେମିତି? ସୁଝି ପାରିବେ? ମାଉସୀ ଆପଣଙ୍କର ଲୋନ୍ ନେଇଛନ୍ତି? ଚାରି ବର୍ଷ ତଳେ ମରିଗଲେଣି, ତାଙ୍କ ନାଁରେ ଟଙ୍କା ଉଠିଛି ବୋଲିକି ମୁଁ ସମସ୍ତେ ଯେ କଥା କଲେ ମୁଁ କରିନଥିଲି। ଆଉ ଥରେ ସେ ସମସ୍ତେ କହିଲେ ଦେଖ ତମର ଖାତାରେ କ'ଣ ଅଛି, ଦେଇକିରି ମୁଁ ଗୋଟେ ପୁଅଟାକୁ ପଠେଇଲି ଟାମାଟି, ସେ ଦେଖିକି ଆସିଲା ଯେ କେତେ ଲକ୍ଷେ କେତେ ଟଙ୍କା ହେଇଛି ବୋଲି ସେ କହିଲା। କିନ୍ତୁ ଆପଣଙ୍କ ସ୍ୱାମୀ ନେଇନାହାନ୍ତି? ନାଇଁ, ମୁଁ ତ ମରିଗଲେଣି ସେ ଚାରି ବର୍ଷ ହେଲା, ମୁଁ କୋଉଠୁ ମୁଁ ଜାଣିନି ତ ଟଙ୍କା ପଇସା କଥା। ଆଚ୍ଛା, କ'ଣ ଥିଲା ସ୍ୱାମୀଙ୍କ ନାଁ? ଭିକାରୀ ମୁଦୁଲି। ତାଙ୍କ ନାଁରେ ଲକ୍ଷେ କେତେ ଟଙ୍କା ହୋଇଛି କି ମୁଁ କାଗଜ ଆଣିଛି ଦେଖିବେ? କାଗଜ ଆଣିଛନ୍ତି? ହଉ ଠିକ୍ ଅଛି, କାଗଜ ଆପଣ କାଢ଼ନ୍ତୁ, ମୁଁ ଏଇଟା ଧରିଛି, ଆପଣ କାଗଜ କାଢ଼ନ୍ତୁ। ଆପଣ ଦେଖନ୍ତୁ, ଏଇଠି ଯେଉଁ ଲୋକମାନେ ଚାରି ବର୍ଷ ହେଲାଣି ମରିଛନ୍ତି, ତାଙ୍କ ନାଁରେ ମଧ୍ୟ ଲୋନ୍ ହୋଇଛି, ଲକ୍ଷାଧିକ ଟଙ୍କା ଲୋନ୍ ହୋଇଛି, ଏବଂ ଏଇଠି ମାଉସୀ କାଗଜ ଆଣିକି ଆସିଛନ୍ତି, ଏଇଠି ଆପଣଙ୍କର ଏଇଟା ଲେଖା ହୋଇଛି ବୋଧେ ଲକ୍ଷେ ତେୟାନବେ ହଜାର ଦୁଇଶହ ଦଶ ଟଙ୍କା। ମାନେ ସୁଝିବୁ ଆପଣ ମାନେ ଆମେ ଖାଇବାକୁ ପାଇବୁନି, ଆମେ ପୁଅ ବୋହୂ ଦେବେ କି ଖାଇବାକୁ? ଆମେ କୁଆଡ଼େ ଯିବୁ? ଆମେ ଖାଇପାରିବୁନି କି ଆମକୁ ମାରିଦେବେ ପଛକେ, ଆମକୁ ଖାଇବାକୁ ଗୁଣ୍ଡେ ଦେବେନି। ପୁଅମାନେ କହୁଛନ୍ତି ଆମେ କେଉଁ ଟଙ୍କା ଆଣିନୁ, ଆମେ କେଉଁଠୁ ଦେବୁ ଟଙ୍କା? ମୁଁ କେଉଁଠୁ ଦେବି? ସେ ପୁଅମାନେ ଦେବେ କି? ଦେବେନି ପୁଅମାନେ, ଚାରି ବର୍ଷ ହେଲା ସ୍ୱାମୀ ହେଲେଣି, ଏବେ ଟଙ୍କା ଉଠାଇଛନ୍ତି, ଆମେ କ'ଣ କରିବୁ? ଏ ତାରିଖ କେତେ ଅଛି ଟିକେ ଦେଖିଦେବ, ଆଉ ଥରେ କାଗଜ ବାହାର କରନ୍ତୁ। ମାଉସୀ ଆପଣଙ୍କର କିଛି ଲୋନ୍ ଯାଇଛି? ଆପଣଙ୍କ ନାଁରେ କିଛି ଲୋନ୍ ହେଇଛି? ଆଣିନାହାନ୍ତି ଆଉ ଏବେ କହୁଛନ୍ତି ଆଣିଛନ୍ତି ବୋଲି ସେ ଲଗେଇଛନ୍ତି, ଆମେ ତ ସୁଝି ପାରିବୁନି। କେତେ ଟଙ୍କା ଅଛି ଏଥିରେ କାଗଜ? ମୁଁ ଆଣିଛି କାଗଜ ଆଣିଛନ୍ତି, କାଗଜ କାଢ଼ନ୍ତୁ। ମୁଁ ଏ ମାଉସୀର ଯେଉଁ ଲୋନ୍ ଥିଲା ଦେଖେଇ ଦେଉଛି, ଏଥିରେ ଆପଣଙ୍କର ଲୋନ୍ ତାରିଖ ମାନେ ଦୁଇ ହଜାର ଏକୋଇଶରୁ ଆରମ୍ଭ ହୋଇଛି। କୋଡ଼ିଏ ବର୍ଷ ମରିଲେଣି? ହଁ ହଁ, ବର୍ଷ ହେଲା ମରିଲେଣି ଆଉ। ଆଚ୍ଛା, ଏକୋଇଶ ମସିହାରୁ କିନ୍ତୁ ଲୋନ୍ ଆରମ୍ଭ ହୋଇଛି, ଆମେ କ'ଣ ଦେଖିଛୁ ସିନା ଦେଲା ପରେ ଜାଣିଲୁ। ତ ଏଥିରୁ ସ୍ପଷ୍ଟ ଏ ମାଉସୀ ଯେଉଁ କାଗଜ ଆଣିକି ଆସିଛନ୍ତି, ଆମେ କିପରି ଚଳିବୁ? ଦୁଇ ହଜାର କୋଡ଼ିଏ ମସିହାରୁ ମୃତ୍ୟୁବରଣ କଲା ପରେ ଏକୋଇଶ ମସିହାରୁ ଲୋନ୍ ହୋଇଛି, ବାଇଶ ପର୍ଯ୍ୟନ୍ତ ଏ ବଢ଼ି ବଢ଼ିକିରି ଲକ୍ଷେ ତେୟାନବେ ହଜାର ଦୁଇଶହ ଦଶ ଟଙ୍କା ଅଛି। ମାଉସୀ ଏବେ କହୁଛନ୍ତି ଯେ ସୁଝିବେ କେମିତି? ଏମିତି ଆଉ ଜଣେ ମାଉସୀ ଅଛନ୍ତି, ଆମର ବିଲ ବାରି ନାହିଁ କି ମୁଁ କଥା କରିପାରିବିନି। ଜମି କେତେ ଅଛି ମାଉସୀ ଆପଣଙ୍କର? ଆମର କିଛି ନାହିଁ ଜମି। ଆଚ୍ଛା, ଇଏ ମାଉସୀ ଆପଣଙ୍କର ବୟାନବେ ହଜାର ଶହେ କୋଡ଼ିଏ ଟଙ୍କା, ଆଉ ଆପଣଙ୍କ ସ୍ୱାମୀଙ୍କ ନାଁରେ ନା କାହା ନାଁରେ? ପଞ୍ଚୁ ମୁଦୁଲି। ହଁ, ଆପଣ ଜମା ପଇସା ସ୍ୱାମୀ ନେଇନାହାନ୍ତି? ଇଏ ବି ସେମିତି? ସେ କେତେ ବର୍ଷ ହେଲା? ଚାରି ବର୍ଷ? ଆଚ୍ଛା ଆଚ୍ଛା, ଇଏ ବି ଅଛି ଦୁଇ ହଜାର କୋଡ଼ିଏ ମାର୍ଚ୍ଚ ଏକତିରିଶରୁ ଆରମ୍ଭ ହୋଇଛି, ତା ମାନେ ଇଏ ବି ଏଠି ବି ଚଞ୍ଚକତା କରିକି ନେଇଛନ୍ତି ପଇସା। ମାଉସୀ କିନ୍ତୁ ଦିଅନ୍ତୁ ଟିକେ କୁହନ୍ତୁ, ଇଏ ଆପଣଙ୍କର ଦୁଇ ହଜାର କୋଡ଼ିଏରୁ ଟଙ୍କା ଉଠିଛି ବୋଲିକି ଲେଖିଛନ୍ତି? ଆମେ ଆଣିନୁ, ଆମ ନାଁରେ ଲେଖିଛନ୍ତି ମଲାନ୍ତେ, ସେ ଲେଖିଛନ୍ତି, ସୁଝିବୁ ଆମେ ତ ପୁଅମାନେ କରିବ। ଏଇଟା ଆପଣ ଦୁଇ ହଜାର କୋଡ଼ିଏ ଦୁଇ ହଜାର କୋଡ଼ିଏ ଏପ୍ରିଲ ମାସରେ, ଏପ୍ରିଲ ସତେଇଶରେ ଏକସ୍ତରୀ ହଜାର, ତାପରେ ସତେଇଶ ଏପ୍ରିଲରେ ଉଣେଇଶ ହଜାର,
ଏମିତି ହେଇକିରି 92,120 ଟଙ୍କା ପଡ଼ିଛି ଆପଣଙ୍କ ଖାତାରେ। ହଁ ଆପଣ ନାଁରେ ଏତିକି ଟଙ୍କା ପଡ଼ିଛି, ଆମେ କେଉଁଠୁ ସୁଝିବୁ? ଆଉ ନେଇନାହାନ୍ତି ପଇସା? ନାଇଁ ନାଇଁ ନେଇନାହାନ୍ତି। ହଁ ହଁ, ଏଇଠି ଆପଣ ଦେଖୁଛନ୍ତି ଇଏ ମହିଳାମାନେ ଯେଉଁମାନେ ଅଛନ୍ତି ବିଧବା ମହିଳା, ତାଙ୍କ ସ୍ୱାମୀ ମୃତ୍ୟୁବରଣ କରିବାର 4 ବର୍ଷ ପରେ ତାଙ୍କ ନାଁରେ ଟଙ୍କା ଉଠିଛି ଏବଂ 2020, 2021, 2022 ଏମିତି ଚଞ୍ଚକତା କରିକି ଟଙ୍କା ଉଠାଇଛନ୍ତି ଏବଂ ଏ ଟଙ୍କାକୁ ଆତ୍ମସାତ କରିଛନ୍ତି କର୍ମଚାରୀ ଯେଉଁମାନେ ସମବାୟ ସମିତିର। ଏବେ ଏମାନେ କେମିତି ଟଙ୍କା ସୁଝିବେ ସେ ପ୍ରଶ୍ନ ସରକାରଙ୍କୁ ପଚାରୁଛନ୍ତି। ଏଇଠି